हे गाइस, गुड मॉर्निंग, वेलकम टू माय न्यू ब्लॉग। तो गाइस, अब अपना रेडी जी स्टूडियो में। तो रोसे घर ये हूँ भाज हाय घर भाज सहित सहित ये है मो स्कूल फ्रेंड क्लासमेट जुली ये किस कर ब्रेकफास्ट अच्छी मोर ब्रेकफास्ट सर तो ए बो ये कौन कर देखा मो भाज दौड़े कैमरा देख मजा आज चूल्ही अच्छा अच्छा कि मछा तम जान ठाकुर पूजा कर फाइटिंग मामा हाय करो हाय पहुँची तो अबे क्लीन कर देमी स्टूडियो टाकू क्लीन कर सारा पर गाइस तो एबे मु स्केच बनेमी कहार बनाऊ कौन कर वीडियो टी तुम लास्ट वर्जन देख तो जानपर तो चलो तो स्केच बनवा स्टार्ट कर
ଏଇଟା ଦେଖିପାରୁଥିବେ 50ଟା ଥିବା ସ୍କେଚ୍ ବୁକ୍ ଏଇଟା। ତ ମୁଁ ଗୋଟେ ବିଗ୍ ଚ୍ୟାଲେଞ୍ଜ ନେବା ପାଇଁ ଚାହୁଁଛି, ଯାଇକି ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ, କାହିଁକି ନା ମୁଁ ଟାଟୁ କରୁଛି, ତାପରେ ପୁଣି ୟୁଟ୍ୟୁବ୍ ଉପରେ ଭାବିଛି ଏବେ କାମ କରିବି ବୋଲି, ପୁଣି ଇନଷ୍ଟାଗ୍ରାମ, ତ ସବୁରେ ପୁଣି ଭିଡ଼ିଓ ବନଉଛି, ଏଡ଼ିଟ୍ କରୁଛି, ତ ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ ଇଏ, ଫିର୍ ବି ମୁଁ ଆପଣଙ୍କ ପାଇଁ କରିମି। ତ ଚ୍ୟାଲେଞ୍ଜ କ'ଣ ରହିବ ନା, ଏଇଟା ହେଉଛି ସ୍କେଚ୍ ବୁକ୍, ତ ଭାବିଛି କି ଏଇଟା ମୁଁ 50ଟା ସ୍କେଚ୍ ବୁକ୍ରେ 50ଟା ସିଟ୍ ଅଛି, ତ 50 ଜଣଙ୍କ ମୁଁ ଫ୍ରି ଡ୍ରଇଂ ବନେଇବି, ତ ଆପଣମାନଙ୍କୁ ବି ତା ଭିତରୁ ଡ୍ରଇଂ ହେଇପାରେ, ତ ଆପଣମାନଙ୍କୁ ବେଶୀ କିଛି କରିବା ପାଇଁ ପଡ଼ିବନି। ତ କ'ଣ କରିବି ଆପଣ, ତ ମୁଁ ଆପଣଙ୍କର ବି ଫ୍ରି ଡ୍ରଇଂ କରିବି, ଯାହାକି ମୁଁ ଆପଣମାନଙ୍କୁ କହିଦେଉଛି କ'ଣ କରିବି। ଏଇଟା ହେଉଛି ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ, ଆପଣ ସ୍କ୍ରିନଶଟ୍ ନେଇ ନିଅନ୍ତୁ, ବେଶୀ କିଛି କରିବା ପାଇଁ ପଡ଼ିବନି, ଖାଲି ଏତିକି ଆପଣ କରିବେ, କ'ଣ ନା ଇନଷ୍ଟାଗ୍ରାମରେ ମୋତେ ଯାଇକି ଫଲୋ କରିବେ, ଠିକ୍ ଅଛି, ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ। ଆଉ ଏଇଠି ଯେମିତି ସ୍କେଚ୍ ବନେଇଛି ଦେଖିପାରୁଥିବେ, ସ୍କେଚ୍ ବନେଇଛି, ତ ଏମିତି ଏବେ ସ୍କେଚ୍ର ପ୍ରଥମ ରିଲ୍ସ କରିମି ଏଇଟା। ତ ଏଇଟା ହେଲା ମୋର, ଜଣେ କମେଣ୍ଟ କରିଥିଲେ ଇନଷ୍ଟାଗ୍ରାମରେ, ଯାହାକି ମୁଁ ତାଙ୍କର ସ୍କେଚ୍ ବନେଇଛି, ଏମିତି ଆପଣଙ୍କର ବି ସ୍କେଚ୍ ବନେଇବି, ତ ବେଶୀ କିଛି କରିବା ପାଇଁ ପଡ଼ିବନି, ମୋ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଯିବେ, ମୁଁ ରିଲ୍ସ ପୋଷ୍ଟ କଲା ପରେ ଆପଣ ଗୋଟେ ଫଲୋର ପଜିଟିଭ ଭଲ କମେଣ୍ଟ ଦେବେ, ଆଉ ସେ କମେଣ୍ଟର ଯାହା ଯେତେ ଜଣ ବି କମେଣ୍ଟ ଦେବେ, ତାଙ୍କର ଯେତେ ଜଣଙ୍କର ବେଟର ଲାଇକ୍ ଆସିବ ସେ କମେଣ୍ଟରେ, ସବୁଠୁ ଅଧିକ ଲାଇକ୍ ଆସିବେ, ତ ସିଏ ୱିନର ହେବେ, ତ ମୁଁ ତାଙ୍କର ତାପରେ ଦିନ, ଆଜି ଧର ପୋଷ୍ଟ କରିଛି 10ଟା ବେଳେ, କାଲି 10ଟା ବେଳକୁ ତାଙ୍କୁ ରିପ୍ଲାଏ ଦେବି, ଦେନ୍ ତାଙ୍କର ମୁଁ ଯେକୌଣସି ତାଙ୍କର ଯାହାର ବି ଫଟୋ ଦେଇପାରନ୍ତି, ତ ମୁଁ ତାଙ୍କର ସ୍କେଚ୍ ବନେଇବି। ତ ଆପଣମାନେ ବି ଯଦି ଆପଣମାନଙ୍କର ସ୍କେଚ୍ ବନେଇବା ପାଇଁ ଚାହୁଁଛନ୍ତି, ତ ମୋ ଇନଷ୍ଟାଗ୍ରାମ ପ୍ରିନ୍ସ ଟାଟୁ 07 ତାକୁ ଯାଇକି ଫଲୋ କରନ୍ତୁ, ଆଉ ୱେଟ୍ କରନ୍ତୁ କେତେବେଳେ ଏ ରିଲ୍ସଟା ଆସୁଛି, ତ ଏ ରିଲ୍ସଟାରେ ଆପଣମାନଙ୍କୁ କ'ଣ ନା ଲାଇକ୍ ଦେବା ପାଇଁ ପଡ଼ିବ, ଆଉ ଗୋଟେ ଭଲ କମେଣ୍ଟ କରିଦେବ, ସେ କମେଣ୍ଟରେ ଯଦି ଆପଣଙ୍କର ବେଟର ଲାଇକ୍ ଆସେ, ତ ଆପଣମାନେ ୱିନର ହେବେ, ଯାହା ବି ଆସିବ ତ ତାଙ୍କୁ ମୁଁ ତା'ପରେ ଦିନ ମେସେଜ୍ କରିବି, ତ ଆପଣମାନଙ୍କୁ ଯାହା ବି ଫଟୋ ଦେବ, ତ ମୁଁ ଆପଣଙ୍କର ଫ୍ରି ଡ୍ରେସ୍ ସ୍କେଚ୍ ବନେଇବି, ଆପଣ ଆସିକି ଏଇଟାକୁ ନେଇପାରିବେ ଏଠୁ। ତ ଏମିତି କିଛି ଅଛି, ତ ଏତେ ବଡ଼ ଚ୍ୟାଲେଞ୍ଜ ନେଉଛି, ଆଗକୁ କ'ଣ କରିବି, ପୁରା କରିପାରିବି କି ନାହିଁ ତା'ପରେ ଡାଉଟ୍ ହେଉଛି, କାହିଁକିନା କାମ ବି ରହିଛି ମୋର ଟାଟୁ କାମରେ, ତ କାମ ପୁଣି ଏଡ଼ିଟିଂ, ଫିର୍ ବି ମୁଁ ଦେଖିବା ନେଇଛି ଗୋଟେ ରିକ୍ସ, ତ କ'ଣ ହେଉଛି ଦେଖିବା, ଆପଣମାନଙ୍କୁ ଭଲ ପାଇବା ଯଦି ରହିବ ତ ସିଓର ଇଏ କରିବି। ନେକ୍ସଟ ଏଇଟା ଯଦି ମୁଁ ଇନଷ୍ଟାଗ୍ରାମରେ କମ୍ପ୍ଲିଟ୍ କରିଦେଉଛି 50ଟା ଡ୍ରଇଂ, ତ ମୁଁ ତାପରେ ସେମିତି ସେମ୍ ୟୁଟ୍ୟୁବ୍ ଉପରେ ବି କାମ କରିମି, ଯେମିତି ୟୁଟ୍ୟୁବ୍ର ମୋର ଆପ୍ରେ ଇନଷ୍ଟାଗ୍ରାମର ମୁଁ ଏଇଟା କମ୍ପ୍ଲିଟ୍ କଲା ପରେ ୟୁଟ୍ୟୁବ୍ ଉପରେ ଆଣିବି। ତ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ତମ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଥ୍ୟାଙ୍କ ୟୁ। ଭାଇ ଆସିଛନ୍ତି ବାରିପଦାରୁ, ତ ଭାଇଙ୍କର ଆଜି ବ୍ରାଡ୍ କଲର୍ରେ ଆର୍ମସ୍ ବ୍ୟାଣ୍ଡ ଟାଟୁଟା ଅଛି ନା, ତ ଭାଇଙ୍କର ଏଇଠି ହାତରେ ହବ ଆଜି, ତ ଏ ଭାଇ ଆଉ ଏ ଭାଇ ଆସିଛନ୍ତି ଦୁଇଜଣ, ତେବେ ଇଭିନିଂରେ କାମ ଷ୍ଟାର୍ଟ କରିଛି, ଦେଖାଯାଉ କେତେବେଳେ ସରୁଛି। Thank you.
गाइस फाइनली टाटू भाई रो कंप्लीट हो गेला। तो 6 घंटा परे टाटू पूरा कंप्लीट हो जे। तो समी भाई टाटू लाइटिंग देखंतु टाटू कंप्लीट हो जे। तो भाई केमते लागछो टाटू? भल लागछो भाई, बहुत बढ़िया लागछ। जमते चाहतले सेम तेज तो सेम तेज डिटो। थैंक यू भाई। फाइनली टैटू पे कंप्लीट ही है। तो वीडियो टिके जो शेष पर देखि थिबे तो लाइक करंतु, सब्सक्राइब करंतु। पुनी देखाबो नेक्स्ट वीडियो रे। बाय।